ବାପା ବଞ୍ଚିଥିଲେ କହୁଥିଲେ, ବାବୁ ତୁ ଗୋଟେ କୋଡିଆଟା, ତୁ ତ ଜୀବନରେ କିଛି ବି କରିପାରିବୁନି, ଗୋଟେ କୁଟା ଖଣ୍ଡ ଦିଖଣ୍ଡ କରୁନୁ, କେମିତି କେଜାଣି ମୁଁ ମଲା ପରେ ତୁ ବଞ୍ଚିବୁ। କାହିଁ କେଜାଣି ସେଦିନରେ ସେ କଥା ଗୁଡାକୁ ମୁଁ ଅଣଦେଖା କରୁଥିଲି। ମୁଁ ଆଜି ଚିନ୍ତା କରୁଛି, ବାପା ଥିଲାବେଳେ ତାପରେ ସେ ଅଭାବଟା କାହିଁ ମୁଁ ଅନୁଭବ କରିନି। ଆଉ ଆଜି ଯେତେବେଳେ ବାପା ମୋ ପାଖରୁ ଦୂରେଇ ଯାଇଛନ୍ତି, ମତେ ଲାଗୁଛି ଏ ଦୁନିଆରେ ଯେମିତି ପୁରା ଅଣନିଶ୍ୱାସୀ ହେଇଯାଇଛି। ଏ ଧର୍ମ ଦାଣ୍ଡରେ ମୁଁ ଯେମିତି ଏକୁଟିଆ ଠିଆ ହେଇଛି, ଆଉ ମୋ ଜୀବନର ସବୁଠାରୁ ମୂଲ୍ୟବାନ ବ୍ୟକ୍ତିକୁ ମୁଁ ହରେଇ ଦେଇଛି। କେମିତି ବଞ୍ଚିବି ମୁଁ? ଦୁଃଖ ସବୁ ତେରେ କାଳିଆ, ଏତେ ଦୁଃଖ ସବୁ ତେରେ କାଳିଆ।